ଏଡ଼ାଶ ଏଡ଼ାଶ ଜମା ପାଣି ନାହିଁ, ଖାଲି ମାଉଁସ। ହେରା ଭାଇ, ଭଲ ମଟନ ହବ ବୁଝିଲେ ଛନିଆ ଭାଇ। ପିଓର ଖାସିଟା ଏବେ ଏବେ କାଟିଛି, ଗୋଟେ ବୁନ୍ଦା ବି ପାଣି ଦେଇନି। କେତେ ନବ କେତେ ନବ କହିଲ? ବେଶୀ ନାହିଁ ମ, ମତେ 5 KG ଦରକାର। ବୁଝିଲେ ଛନିଆ ଭାଇ, ତମର ଭଳି ଗରାଖ ପାଇଁ ଆମର ଆଜି ଦୋକାନଟା ଚାଲିଛି। ତମେ ଖାଲି କୁହ, ମୁଁ ଖାଲି କାଟି ପକାଇବି। ହେରା ଭାଇ, ଆଉ ଏତେ ତେଲ ମାରନି ମ, ଗହଳି ସମୟରେ ଫେରେଇ ଦବ, ଆଉ ବେପାର ନଥିବା ସମୟରେ ଆସ ଆସ ଭାଇ, ଆସ ଦାଦା, ଆସ ମଉସା, ଆସ ଦିଅ ହେ ମଟନ। ହେ ଅପା ଅପା, ଲୋ ମୁଁ ମାଂସ ନେଇକି ଆସିଲିଣି ପରା, ତୁ କୁଆଡେ ଗଲୁ? ଆରେ ସନିଆ, କାହିଁକି କେତେ ଜୋର ପାଟି କରୁଛୁ? ଭାଇ ଯଦି ଜାଣିବେ ଆମେ ବିରିୟାନୀ ଦୋକାନ ଦଉଛେ ବୋଲି, କଥା ସରିଲା ଲୋ ଧନ। ଠିକ ଅଛି, ହେଲେ ଅପା ତୁ ବାକି ସବୁ ମସଲା ମସଲି ରେଡି କରିଛୁ ତ? ହଁ ରେ ସନିଆ, ସବୁ ରେଡି କରିଦେଇଛି, ହେଲେ ମତେ ତ ବିରିୟାନୀ କରି ଆସିନି, ଆମେ ଆଉ କେମିତି କରିବା କିରେ ସନିଆ? ହ୍ୟାଲୋ ଅପା, ଏଇଟା ଗୋଟେ କଥା, ତୁ ତୋ ମୋବାଇଲରେ ୟୁଟ୍ୟୁବ ଖୋଲୁନୁ, ଦେଖିବୁ କେତେ ପ୍ରକାର ବିରିୟାନୀ ରୋଷେଇ ଆସିବ, ଆଉ ଆମେ ତାକୁ ଦେଖି ଦେଖି ରୋଷେଇ କରିଦବାନି। ଏ ମା, ମୋ ସନିଆର କେତେ ବୁଦ୍ଧି। ହେ ପ୍ରଭୁ, ଯେମିତି ହେଲେ ବେପାରଟା ଭଲରେ ଭଲରେ କରିଦିଅ, ନହେଲେ ମୁଁ ଏମିତି କେତେ ଦିନ ଅବାଡ଼ୁଆ ଥିବି। ହେ ହେ ହେରା ଭାଇ, ଇଆଡ଼ୁ କୁଆଡ଼େ ଆସୁଛନ୍ତି? ହେ ଭଗବାନେ, ଭାଇ ଯଦି ଜାଣିଦେବି ମୁଁ ଏଠି ଦୋକାନ ଦେଇଛି ବୋଲି ସବୁ ସରିଯିବ। ନାଇଁ ନାଇଁ, ମୁଁ ଯାଉଛି, ଲୁଚିଯିବି। ଆରେ ଭାଇ, ଆରେ ଭାଇ, କିଏ ଅଛ ନା ନାଇଁ? ବିରିୟାନୀ ଗୋଟେ ପ୍ଲେଟ୍ ହବ? ହେରା ଭାଇ, ନା ଏଇ ଟୋନ୍ ତ ଭାଇ ଜାଣିଦେବେ, ଯାଉଛି ଆଉ ଗୋଟେ ଟୋନ୍ରେ କହିଦେବି। ନାଇଁ ନାଇଁ, ବିରିୟାନୀ ହବନି। ଆରେ ଦିଅ ମ, ବହୁତ ଭୋକ ହେଲାଣି। ଭୋକ ଯଦି ହେଲାଣି ଯାଉନ ଘରେ ଖାଇବ। କ'ଣ କହିଲ ଭାଇ, ଘରେ ଖାଇବି? ଛାଡ଼ ଛାଡ଼, ବୁଝିଲ ଭାଇ, ମୋ ଶଳା ଆସିଲା ଦିନଠୁ ଘରେ କ'ଣ ମୋ ପାଇଁ କିଛି ଖାଇବା ରହୁଛି? ଏପଟେ ତା ଭଉଣୀ ମାନେ ମୋ ଧର୍ମ ପତ୍ନୀ ସବୁ ଯାକ ତା ଭାଇ ପାଟିରେ ଓଜାଡ଼ି ଦେଉଛି, ଆଉ ମୋ ପାଇଁ କ'ଣ ରହିବ ଯେ ମୁଁ ଖାଇବି? ହେରା ଭାଇ, ତମେ ଶେଷରେ ହଉ, ତମେ ଯାଅ, ଏଠି ବିରିୟାନୀ ନାହିଁ ଆଉ। ହଉ ଠିକ ଅଛି, ମୁଁ ଯାଉଛି। ମୁଁ BNC ଅଫିସରେ ଆସିଛି ରେ, ଏଠି ମନ ଇଚ୍ଛା ଦୋକାନ ତତେ କିଏ ପରମିସନ ଦେଇଛି ରେ? ହଁ, ଦୋକାନ କରୁଛୁ, 5,000 ଫାଇନ୍ ଦେ। କ'ଣ କହିଲ, 5,000? ହେରା ସାରେ, ମୋ ବେପାର ତ ଅନୁକୂଳ ହେଇନି, ଏତେ ପଇସା ମୁଁ କୋଉଠୁ ଆଣିବି? ହଁ ଠିକ ଅଛି, ଗୋଟେ କାମ କର, 5 ପ୍ଲେଟ୍ ବିରିୟାନୀ ବାନ୍ଧି ଦେ, ମୁଁ ଘରକୁ ନେବି। ହଉ। ଆରେ ବାବା ଶୁଣ, ଭଲ ଭଲ ମଟନ ଦେଖି ବିରିୟାନୀ ଗୋଟେ ପ୍ଲେଟ୍ ଦେଲୁ। ହଉ ଆଜ୍ଞା। ହେରା ସାରେ, ପଇସା ଦଉନ। କ'ଣ କହିଲୁ, ପଇସା? ତୋର ଥାନାକୁ ଯିବାକୁ ମନ ହେଲାଣି କି? ଚାଲ ଚାଲ ଚାଲ, ହାଜତରେ ପୁରେଇ ଦେବି, ଏମିତି ପଇସା ଦେବି ଆଉ ଦିନେ କାହାକୁ ପଇସା ମାଗିବିନି। ହେରା ସାରେ, ଥାଉ ମ, ତମେ ତ ଆମ ନିଜ ଲୋକ, ମୁଁ ଖାଲି ତମକୁ ସେମିତି ମାଗି ଦଉଥିଲି ନା ଆଉ। ହଉ ଠିକ ଅଛି ଠିକ ଅଛି, ଆ ପୁରା ବୁଦ୍ଧିଆଟା ତୁ ଆଉ, ଠିକ ଅଛି। ହେରା ଏତେ ସମୟ ହେଲାଣି, ଗୋଟେ ବି ଲୋକ ଆସୁନାହାନ୍ତି, ଆଜି କ'ଣ ବେପାର ହବନି କି? ମୋ ପେଟ ତ ଭୋକରେ ଆଉଟୁ ପାଉଟୁ ହେଲାଣି, ଯାଉଛି ଏଥିରୁ ମଟନ 2 ଖାଇଦେବି। ହେରା ଲାଗୁଛି ଆଉ ବେପାର ଜମା ହବନି, ଏ ମଟନ ଗୁଡ଼ାକ ରହି କ'ଣ ନଷ୍ଟ ହବ? ନାଇଁ ମ, ଯାଉଛି ସବୁ ବାଛିକି ଖାଇଦେବି। ଭାଇ ଗୋଟେ ପ୍ଲେଟ୍ ବିରିୟାନୀ ଦେଲ। ଭାଇ ମତେ ଗୋଟେ ପ୍ଲେଟ୍ ବିରିୟାନୀ ଦେଲ। ଆଇ ଭାଇ, ମତେ ଗୋଟେ ପ୍ଲେଟ୍ ବିରିୟାନୀ ଦେବ କି? ହେରା ଭାଇ ମାନେ, ତମେ ଜମା ବ୍ୟସ୍ତ ହଉନି, ମୁଁ ଭଲ ବିରିୟାନୀ ଦେବି ମ। ଆରେ ଏଥିରେ ମଟନ କାହିଁ, କିଛି ତ ନାହିଁ। ଆରେ ଭାଇ ଏଟା ଟକୁଛି ରେ, ଗୋଟେ ପ୍ଲେଟ ବିରିୟାନୀ ହେଲେ ଗୋଟେ ବି ମଟନ ନାହିଁ ରେ। ହଁ ତ, ଆଉ ୟା ମୁହଁଟା ବା ଠକ ଭଳିଆ ଦେଖାହଉଛି। ଆରେ ଏଟା ବାଡ଼ର, ଏଟା ଚୋରଟା।
ଆରେ ଆରେ ଇଏ ଆରେ ଆରେ କିଏ ତମେ ମନ ଇଚ୍ଛା କଣ ଘର ଭିତରେ ବସି ଆସୁଛ? ହେରା ଭାଇ ମୁଁ ପରା ସନିଆ। ଆରେ କୋଉ ସନିଆ? କଣ ଜାଣିପାରୁନ ମ, ମୁଁ ପରା ତମ ଶଳା ସନିଆ। ହେ ତୁ ସନିଆ? ହେ ଶାନ୍ତି ଆସ, ଜଲ୍ଦି ଆସ, ଦେଖିବ ତମ ଭାଇ ବିୟୁଟି ପାର୍ଲର ମେକଅପ୍ ହେଇକି ଫେରିଛନ୍ତି। ଆରେ ସନିଆ, ଏ ତୋର କଣ ହେଲା? ତୁ ପୁରା ବେପାର କରିବାକୁ ଯାଇଥିଲୁ। କଣ ବେପାର? ଆରେ ଇଏ କି ବେପାର କରେ? ବୁଝିଲା ଭାଇ, ଅପାର ମୋର ମିଶିକି ଗୋଟେ ବିରିୟାନୀ ଷ୍ଟଲ ଖୋଲିଥିଲୁ। ବେପାର ପୂର୍ବରୁ ମତେ ବହୁତ ଭୋକ ଲାଗିଲା, ସେଥିପାଇଁ ମୁଁ ମଟନ ଗୁଡ଼ା ବାଛି ବାଛି ଖାଇଦେଲି ମ। ଆଉ ପରେ ଲୋକମାନେ ନ ପାଇବାରୁ ମତେ ପରା ମାରିଲେ, ଦେଖୁନ ମୋ ଦେହ ସାରା କଣ କରିଛନ୍ତି। ମତେ ନ ଜାଣିକି ଘରେ ଏଇ ପାଲା ଚାଲିଛି? ରହ, ତମ ଭାଇ ଭଉଣୀ ଦୁଇ ଜଣକୁ ବୁଦ୍ଧି ଶିଖଉଛି। ହେରା ଭାଇ, ତମେ କୋଉ ଭଲ ଲୋକ ଯେ ତମେ ପରା ମୋ ଅପା ନାଁରେ ଯାଇ ବାହାରେ କହୁଛ। ମୋ ନାଁରେ କହୁଛନ୍ତି? ଆରେ ସନିଆ କଣ କହୁଛନ୍ତି କିରେ? ବୁଝିଲୁ ଅପା, ଭାଇ ଆମ ବିରିୟାନୀ ଷ୍ଟଲ କୁ ଯାଇଥିଲେ ମ, ଆଉ ସେଇଠି ତୋ ନାଁରେ କେତେ କଥା କହିଲେ। ଆରେ ସନିଆ, ଆରେ ମୁଁ କେତେବେଳେ କହିଲି? ନାଇଁ ନାଇଁ, ମୋ ଭାଇ ଉପରେ ମୋର ପୁରା ବିଶ୍ୱାସ ଅଛି। ଶାନ୍ତି, ଆରେ ନାଇଁ ମ, ସିଏ କିଛି ନୁହଁ। କଣ ସେ ପାଗଳଟା କହୁଛି, ତମେ ତା କଥା ଶୁଣୁଛ? ହଁ ସନିଆ, ତୁ ଯା ଯା ଯା, କଣ ଗୋଡ଼ ଦେଇ ଖାଇବୁ ଯା। ହେଇଟି ଅନେଇଲ, ଆଜିଠୁ ଘରେ ତମର ସବୁ ଖାଇବା ପିଇବା ବନ୍ଦ। ହେରା ମୋ ଭିଡିଓ ଦେଖି କଣ ପଳଉଛ? ହେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ, ସବସ୍କ୍ରାଇବ ନକଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।